ଶିକ୍ଷା ବିକାଶ ସମିତି, ଓଡ଼ିଶା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅମ୍ବାଦୁଲା। ଶ୍ରେଣୀ ଅଷ୍ଟମ, ବିଷୟ ଗଣିତ। ସରଳ ଗଣିତ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ବିଷୟରେ ଆମେ ପଢ଼ିବା। ଏହା ପୂର୍ବରୁ ଆମେ ଏକ ସରଳରେଖାରେ ଅବସ୍ଥାନ କରୁଥିବା ତିନୋଟି ବିନ୍ଦୁ ଦ୍ୱାରା କୋଣ ଗଠନ ହେବା ବିଷୟରେ ଆମେ ପଢ଼ି ସାରିଛୁ। ବର୍ତ୍ତମାନ ଆମେ ତ୍ରିଭୁଜର ଶୀର୍ଷବିନ୍ଦୁ, ବାହୁ, କୋଣ ବିଷୟରେ ଆଲୋଚନା କରିବା। ଏ ବି ସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କଲେ ଏ ବି ବିନ୍ଦୁଦ୍ୱୟକୁ ନେଇ ଏ ବି ରେଖାଖଣ୍ଡ ଅଙ୍କନ କରିପାରିବା। ସେହିପରି ବି ଓ ସି ବିନ୍ଦୁଦ୍ୱୟକୁ ନେଇ ବି ସି ରେଖାଖଣ୍ଡ ଏବଂ ସି ଓ ଏ ବିନ୍ଦୁଦ୍ୱୟକୁ ନେଇ ସି ଏ ରେଖାଖଣ୍ଡ ଅଙ୍କନ କରିବା ସମ୍ଭବ। ଏହି ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରଟି ଏ ବି ସିର ଏକ ଚିତ୍ର ବା ଏ ବି ସି ଏକ ତ୍ରିଭୁଜ। ତିନୋଟି ବିନ୍ଦୁ ଏ ବି, ଏ ବି ଓ ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ ଏ ବି, ବି ସି ଓ ସି ଏ ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ। ଏ ବି, ବି ସି, ସି ଏ ଏ ପ୍ରତ୍ୟେକ ବାହୁ ବିନ୍ଦୁମାନଙ୍କର ଏକ ସେଟ୍ ହୋଇଥିବାରୁ ସେମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜ ମଧ୍ୟ ବିନ୍ଦୁମାନଙ୍କର ଏକ ସେଟ୍। ସେଟ୍ ପରିଭାଷାରେ ଆମେ ଲେଖିପାରିବା କିପରି ନା ଏ ତ୍ରିଭୁଜ A B C is equal to A B union B C union C A. Union କହିଲେ କ'ଣ ନା ସଂଯୋଗ। ଆମେ ସେଟ୍ ଚାପ୍ଟରରେ ଆମେ ପଢ଼ି ସାରିଛୁ। ଏ ବି ଓ ସି ବିନ୍ଦୁତ୍ରୟକୁ ଏ ତ୍ରିଭୁଜର କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ କୁହାଯାଏ। ଏ ବି, ବି ସି ଓ ସି ଏ କୁ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ ବାହୁ କୁହାଯାଏ। ଏ ବି ସି, ବି ସି ଏ ଓ ସି ଏ ବିକୁ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ କୋଣ କୁହାଯାଏ। ସଂକ୍ଷେପରେ କ'ଣ କହିଥାଉ ଆମେ? ଏ କୋଣ, ବି କୋଣ ଓ ସି କୋଣ ରୂପେ ଆମେ କହିପାରିବା ବା ଲେଖିପାରିବା। ଏ କୋଣକୁ ବି ସି ବାହୁର ସମ୍ମୁଖୀନ କୋଣ ଓ ବି ସି ବାହୁକୁ ଏ କୋଣର ସମ୍ମୁଖୀନ ବାହୁ ବୋଲି କୁହାଯାଏ। ବି କୋଣର ସମ୍ମୁଖୀନ ବାହୁ ସି ଏ ଓ ସି ଏ ବାହୁର ସମ୍ମୁଖୀନ କୋଣ ବି କୋଣ। ଠିକ୍ ସେହିପରି ସି କୋଣର ସମ୍ମୁଖୀନ ବାହୁ ଏ ବି ଓ ଏ ବି ବାହୁର ସମ୍ମୁଖୀନ କୋଣ ହେଉଛି ସି କୋଣ। ଏ କୋଣକୁ ଏ ବି ଓ ଏ ସି ବାହୁର ଅନ୍ତର୍ଗତ କୋଣ କୁହାଯାଏ। ବି ସି ଓ ବି ଏ ର ଅନ୍ତର୍ଗତ କୋଣ ବି କୋଣ ଏବଂ ସି ଏ ଓ ସି ବିର ଅନ୍ତର୍ଗତ କୋଣ ସି କୋଣ। ଏ କୋଣ ଓ ବି କୋଣ ପ୍ରତ୍ୟେକକୁ ଏ ବି ବାହୁର ସଂଲଗ୍ନ କୋଣ କୁହାଯାଏ।